ଜଣେ ବ୍ୟକ୍ତି କିଛି ଉତ୍କୃଷ୍ଟ ମାନର ଚୀନା ମାଟି ପାତ୍ର କିଣିବାକୁ ମନସ୍ଥ କରିଥିଲେ। ସେଥିପାଇଁ ସେ ଖୋଜି ଖୋଜି ସହରର ସବୁଠୁ ଭଲ ଦୋକାନରେ ପହଞ୍ଚିଲେ। ଚୀନା ମାଟି ପାତ୍ରର ମାନ ପରୀକ୍ଷା କରିବା ପାଇଁ ସେ ଏକ ଉପାୟ ବାଛିଥିଲେ। ଦୋକାନରେ ଗୋଟିଏ କୋଣରେ ଥିବା ଏକ ପାତ୍ରକୁ ଧରି ସେ ଅନ୍ୟ ପାତ୍ରଗୁଡ଼ିକୁ ହାଲକା ଭାବେ ବାଡ଼େଇ ଏକ ନିର୍ଦ୍ଦିଷ୍ଟ ଧରଣର ଶବ୍ଦ ଆଶା କରୁଥିଲେ। ହେଲେ ପ୍ରଥମ ପାତ୍ରକୁ ବାଡ଼େଇବା ମାତ୍ରେ ଏତେଟା ମଧୁର ଶବ୍ଦ ବାହାରି ନଥିଲା। ନିରାଶ ମନରେ ବ୍ୟକ୍ତି ଜଣକ ପୁନର୍ବାର ଦ୍ୱିତୀୟ ପାତ୍ରକୁ ହାଲକା ଭାବେ ବାଡ଼େଇଥିଲେ। ହେଲେ ଏଥର ବି ସେ ପାତ୍ରର ଶବ୍ଦ ତାଙ୍କୁ ଏତେଟା ମଧୁର ଲାଗିନଥିଲା। କ୍ରମାଗତ ଭାବେ ସେ ତୃତୀୟ, ଚତୁର୍ଥ ଓ ଏଭଳି ଭାବେ 6-8 ପାତ୍ରରୁ ସେ ମଧୁର ଶବ୍ଦ ହାସଲ କରିପାରିନଥିଲେ। ବ୍ୟକ୍ତିଙ୍କ ନିରାଶ ଚେହେରା ଦେଖି ଦୋକାନର ମାଲିକ ତାଙ୍କ ପାଖକୁ ଯାଇ ଅନ୍ୟ ଏକ ପାତ୍ର ଦେଇ କହିଥିଲେ, ଏହି ପାତ୍ର ଧରି ଏବେ ଆପଣ ପରୀକ୍ଷଣ କରିପାରନ୍ତି, ନିଶ୍ଚିତ ଭାବେ ଆପଣ ଏଥିରେ ସଫଳ ହେବେ। ଦୋକାନୀଙ୍କ କଥା ଅନୁଯାୟୀ ବ୍ୟକ୍ତି ଜଣକ ପୁନର୍ବାର ପରୀକ୍ଷଣ କରିଥିଲେ। ହେଲେ ଏଥର ସବୁ ପାତ୍ରରୁ ମଧୁର ଶବ୍ଦ ବାହାରିବା ଦେଖି ସେ ଖୁସି ହୋଇ ଦୋକାନୀଙ୍କୁ ପଚାରିଥିଲେ, ପୂର୍ବ ପରୀକ୍ଷଣରେ ସମସ୍ତ ପାତ୍ରରୁ ଆଶା ଅନୁଯାୟୀ ଶବ୍ଦ ବାହାରି ନଥିଲା, ହେଲେ ଏଥର ସଫଳ ହେଲା କିପରି? ବ୍ୟକ୍ତିଙ୍କ କଥା ଶୁଣି ଦୋକାନୀ ଜଣକ କହିଥିଲେ, ଆପଣ ପରୀକ୍ଷଣ କରିଥିବା ସମସ୍ତ ପାତ୍ର ଉନ୍ନତମାନର ଥିଲା, ହେଲେ ଯେଉଁ ପାତ୍ର ସହାୟତାରେ ଆପଣ ପରୀକ୍ଷଣ କରୁଥିଲେ ସେଥିରେ ତ୍ରୁଟି ରହିଥିଲା, ସେଥିପାଇଁ ମୁଁ ତାକୁ ବାହାରେ ଫିଙ୍ଗିଦେବାକୁ ଏକ କୋଣରେ ରଖିଥିଲି। ଜୀବନରେ ଘୃଣା ବଦଳରେ କେବେ ବି ପ୍ରେମ ହାସଲ କରିହୁଏ ନା। ସମସ୍ତଙ୍କ ଚେହେରାକୁ ଅସୁନ୍ଦର କହି କେବେ ସୁନ୍ଦରତା ବ୍ୟକ୍ତ କରାଯାଏ ନା। ନିଜେ ସବୁବେଳେ ମିଛ କହି ଅନ୍ୟଠୁ ସତ ଆଶା କରିବା ବୃଥା ଉଦ୍ୟମ। ଯେତେବେଳେ ଆପଣ କାହାରିକୁ ବିଶ୍ୱାସ କରନ୍ତି ନାହିଁ, ସେଠି ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରିବେ ବା କିପରି?